ନମସ୍କାର, ଜୟ ଜଗନ୍ନାଥ। ମୁଁ ରିୟା ୱେଲକମ୍ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ରିୟା ବ୍ଲଗ କୁ। ଆକ୍ଚୁଆଲି ଏଇଟା ହେଲା ଯୋଉ ଦଶମୀ ଦିନ, ଇଏ ଥିଲା ଦଶମୀ ଦିନ ଆମେ ଏ ବ୍ଲଗଟା ମୋତେ ପୋଷ୍ଟ କରିବାର ଥିଲା, ମୁଁ କରିପାରିନଥିଲି, ବ୍ୟସ୍ତ ଥିଲି। ତ ଆପଣମାନେ ଦେଖିଲେ ଜାଣିପାରିବେ, ଆମେ ମୁଁ କହିବି ଦଉଛି। ଆକ୍ଚୁଆଲି ଆମେ ଦଶମୀ ଦିନ ଜଗତପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦାଣ୍ଡିଆ ନାଇଟ୍ ପ୍ରୋଗ୍ରାମ କରିଥିଲୁ, କିଛି ଜଣ ମିଶିକିରି, ସମସ୍ତେ ମାନେ ଚାରି ପାଞ୍ଚ ଜଣ ମିଶିକିରି ଆମେ କହିଲୁ ନାଇଁ ଜଗତପୁରରେ ଆମେ ଗୋଟେ ଦାଣ୍ଡିଆ ନାଇଟ୍ ପ୍ରୋଗ୍ରାମ କରିବୁ। ତ ସେଥିପାଇଁ ଆମେ କରିଥିଲୁ, ଭଲ ହେଇଛି କି ଖରାପ ହେଇଛି କହି ତ ପାରିବୁନୁ, ହେଲେ ମୋ ହିସାବରେ ତ ମୁଁ କହିବି ଭଲ ବି ହେଇଛି, ଏତେ ବି ଖରାପ ହେଇନି। ସମସ୍ତେ ବି ଆମକୁ ସପୋର୍ଟ କରୁଥିଲେ, ଯେମିତି ରିଙ୍କୁଦା ରିଙ୍କୁଦା ରହିଥିଲେ ଫାର୍ଷ୍ଟରୁ ଲାଷ୍ଟ ଯାକେ, ଆମକୁ ବହୁତ ସପୋର୍ଟ କରୁଥିଲେ, ଗାର୍ଡିଆନ ହିସାବରେ ଠିଆ ହେଇ ରହିଥିଲେ। ଯେମିତିକି ଜଗତପୁରରେ କର୍ପୋରେଟର ନାଗା ଭାଇ, ସିଏ ବି ଆମକୁ ବହୁତ ହେଲ୍ପ କରିଥିଲେ, ସ୍ପନ୍ସର ବି କରିଥିଲେ ତାଙ୍କର କିଛି ଜିନିଷ, ଡିଜେ ହରିକା, ତ ସେ ଥିଲେ। ଆଉ ନଜରପୁରରେ କିଛି ପୁଅ ପିଲା ଥିଲେ, ସେମାନେ ବହୁତ କୋପରେଟ କରିଥିଲେ, ବହୁତ ସପୋର୍ଟ, ମାନେ ଆମକୁ ବହୁତ ହେଲ୍ପ କରୁଥିଲେ। ଯେମିତିକି ଗେଟ୍ ପାଖରେ ଜଗୁଥିଲେ, ବାହାର କିଛି କୌଣସି ଲୋକ ଭିତରକୁ ନ ଏଣ୍ଟ୍ରି କରନ୍ତୁ, ଆମକୁ ଡିଷ୍ଟର୍ବ ନ କରନ୍ତୁ, ବହୁତ ମାନେ ହେଲ୍ପ କରୁଥିଲେ। ଆଉ ଯେମିତି ଆପଣମାନେ ଜାଣିଥିବେ ବି ଜଗତପୁରରେ ଯେଉଁ ବଜରଙ୍ଗ ସପ୍ଲାଇ ଟେଣ୍ଟ ହାଉସ୍, ସେ ଭାଇନା ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ତ ଫାର୍ଷ୍ଟ ଥର ପାଇଁ ଆମେ ଗୋଟେ ଚେଷ୍ଟା କରିଛୁ ସମସ୍ତେ ମିଶିକିରି, ଯେ ଆମେ ଦାଣ୍ଡିଆ ପ୍ରୋଗ୍ରାମ କରିବୁ ଜଗତପୁରରେ, ଆମେ ବି କରିଛୁ। ଆପଣମାନେ ଦେଖନ୍ତୁ ଭଲ ହେଇଛି କି ଖରାପ ହେଇଛି, ଆପଣ କମେଣ୍ଟ ବି ଆପଣଙ୍କ ମତାମତ ଦେଇପାରିବେ, ଆସନ୍ତୁ ଦେଖିବେ।
ଦା ହାଇ କୋ ହାଇ ଠିକ ଅଛି ରେ ହାଇ ଆମେ କିଛି କରୁନୁ ଖାଲି ଷ୍ଟେକ୍ ଧରି ଦିଆ ଆଉ କିଛି ଆମର ଏଇ ରିଆଟା।